महाराष्ट्र गड़चिरोली में बड़ एनकाउंटर सुरक्षाकर्मी आक्रमण में 26 माओवादी मृत 4 पुलिस आहत सूचना घटनास्थल में जारी रही सर्च ऑपरेशन किसी माओ शिविर ध्वंस सूचना। संपूर्ण स्वच्छता दक्षतार सह ममिता हत्या मामला तदंत डीआईजी दीपक कुमार कहले कोर्ट को एफआईआर पठाइबानी होनी विलंब केस डायरी देखा विजय महापात्र उठाई सांघातिक अभियोग। ममिता हत्या मामलें हाइकोर्ट विचारपति तत्वावधान में तदंत दावी कले भक्त दास दोहराइले मंत्री बहिष्कार दावी सेपटे भक्त को बीजेडी प्रश्न कलेज ट्रस्ट क्रांति किए पुराणा मामला को उखुराई भक्त को टार्गेट विजु स्मार्ट हेल्थ कार्ड में जोड़ेगा बरगढ़ जिलार 3,64,000 लोकों मिल मागणा चिकित्सा बरगढ़ गस्तर जाए 300 कोटी प्रकल्प शुभारंभ कले नवीन सेपटे बीजेपी कांग्रेस प्रतिवाद जारी। जगत सिंहपुर शिशु निखोज मृत्यु मामलें आसला सांघातिक सत फेरबाला नहीं जाता बयान दे महिला ही थे दोषी बाउंश बाजी शिशु आहत होगापर नाबालक पुह सह मिशि फिंगी देते केनाल ओडिशा गांव में लगला आंध्र मुख्यमंत्री जगन रेड्डी पोस्टर कोटिया गंगावाड़ पर एवं गंजाम गुड़िकला उपर आंध्र राखी घरे घरे पोस्टर मारी चली पड़ोसी जनहितकर योजन करुच्च प्रचार एवं मणिपुर उग्रवादी बर्बर कांड 46 आसाम राइफल ट्रुप उपर आखिबुजा गुड़चा कमांडिंग अफिसर समेत 5 जवान शहीद कमांडिंग अफिसर स्त्री और पुओ मृत आक्रमण पछे मणिपुर पीपुल्स लिबरेशन आर्मी हाथ थिबा सूचना। आसीबा संपूर्ण खबर को महाराष्ट्र गड़चिरोली में पुलिस नक्सल विरोधी ऑपरेशन को बड़ सफलता मिली महाराष्ट्र कमांडर साथी गुड़ी में 26 माओवादी सफा होती ऑपरेशन रे आउ किछि माओवादी भी प्राण हर अनुमान खबर अनुसार गड़चिरोली कारपट्टी जंगल रे C-16 और माओवादी मध्य बड़ ऑपरेशन चली माओवादी को कड़ा जवाब देवाक जाए गोटे दिन में 26 माओवादी को निपात करिछंति कमांडो 16 ऑपरेशन रे 40 जन जवान भी आहत होती नागपुर एक हॉस्पिटल रे भर्ती करा जाइछि। आज सका बड़ ऑपरेशन आरंभ होता बहु समय धरी उभय पक्ष मुहांमुही होते एथिरे माओवादी किसी शिविर भी ध्वस्त हो तेरे गारपट्टी जंगल में माओवादी लुचि खबर पाई C-16 कमांडो ऑपरेशन आरंभ कर प्रथम माओवादी गुड़ी चल आरंभ करते आउ जवाब रे कमांडो गुड़ी चल 26 माओवादी प्राण हर ममिता मेहर हत्या मामलें दाखल होता केस डायरी आधार में सामनाक आसीबा तथ्य सांघातिक दिग सामनाक आहा पुलिस तदंत प्रक्रिया उपरे प्रश्नचिह्न सृष्टि करिछि। केस डायरी अनुसार मोहालिंग कॉलेज एवं स्कूल ने छात्री और महिला कर्मचारी को दि जाऊला जौन निर्यातना आउ एने जितेबले ममिता मेहर तथ्य प्रघट करदेवे सेतेबले गोविंद हत्या करने को मसुधा कर पूर्व हत्या पछरे परक्रिया प्रीति ही कारण कहता पुलिस सेक्स स्कैंडल दिग प्रति कहीं चुप रही से नहीं प्रश्न उठी। ममिता हत्या मामलें बदलला मोड़ पुलिस केस डायरी रही सांघातिक तथ्य महालिंग कॉलेज रे चली सेक्स स्कैंडल कॉलेज छात्री एवं महिला कर्मचारी को दि जाऊला जौन निर्यातना आउ यार खड़नायक निजे गोविंद साहू हत्यार शिकार होता ममिता मेहर यही अनैतिक कार्यर विरोध करते निज अपकर्मर काले खुलासा होेणु ममिता को रास्तार हटाई गोविंद ममिता हत्या मामलें दाखल होता केस डायरी को देखा सरकार बर्षि वरिष्ठ बीजेपी नेता विजय महापात्र सेक्सुअल रैकेट चली था तार अनुसंधान किए करुसंधान तो कलनी गोविंद साहू को तो से संपर्क एपर्तंत पचार जाए पचार जा कोर्ट को दाखल है पुलिस को पचार कहीं कोर्ट दाखल है बंगमुंडा JMFC कोर्टे पुलिस दाखल कर प्राथमिक तदंत रिपोर्ट सामना को आसवा पर अनेक प्रश्न सृष्टि कहीं सेक्स स्कैंडल बाबदे पुलिस आज जाए चुप रही हत्यापाई परकिया प्रीति को कारण दर्शाई यह लुचा जाता कि डीआईजी अल्प तथ्य दे बेसी तथ्य लुचाई थे कि
जौन निर्यातनार शिकार छात्री और कर्मचारी को पचराउचरा करिवो कि मिसइनफर्मेसन कैंपेन कल एफआईआर को डेरी कल गोविंद साहू को खसवाई समस्त उद्यम कल केस्र एविडेन्स जोगाड़ करते विलंब करवा कथा ताकू कल चक्रांत षड़यंत्र जहाँ करवा कथा कल तार फल आज ये विजय अभियोग को समर्थन करिसंती पूर्वतन पुलिस डीजी संजीव मारिक हत्याकांडर मूल कारण सेक्स स्कैंडल होता बेले पुलिस कहीं से दिगरे तदंत करूना बोली प्रश्न करेतु से मृत्यु बना मर्डर रो कारण हो से झील थ्रेट करला धमक देला कि तुमर अनैतिक संबंध गुड़िक मु उजागर करदेवी तो यहीटा को भी पुलिस गुरुत्व देवा कथा एपटे तदंत को नहीं उठी प्रश्नर उत्तर पुलिस देव बोली बीजेडी से जो उल्लेख कर टेक्निकालिटीज ऑफ इन्वेस्टिगेशन मोर आशा एवं विश्वास कि पुलिस निश्चय मत रख ममिता मामलें पुलिस चापग्रस्त हो कार्य करुवाभोग कर विजय एफआईआर रुजु एवं केस डायरी दाखल मध्य समय फरक को नहीं से सन्देह प्रकट कर भुवनेश्वर कैमेरा पर्सन नील और दीनबंधु सौम्यजित सिन्हा और भवानी प्रसाद दास का रिपोर्ट कनक न्यूज। ममिता मेहर हत्या मामलों तदंत प्रक्रिया को नहीं बीजेपी नेता विजय महापात्र प्रश्न उठाइबा परे प्रेसमिट कर प्रतिक्रिया रखिछन्ते उत्तरांचल डीआईजी कहिछन्ते तदंत प्रक्रिया ठीक बाटर चली तेरे 13 रे एफआईआर होइतबा बळे काहेकि 16 रे लिस्ट हैला प्रश्नर उत्तर रे डीआईजी कहिछन्ते दशहरा छुट्टी जो कोर्ट बंद थिला जो दिन कोर्ट खोलिला सही दिन लिस्टिंग होइछे तेणु कौन से त्रुटि होइने तेज महालिंग कलेज चली सेक्स स्कैंडल तदंत नहीं विजय प्रश्न उपर कौन प्रतिक्रिया रखि ना डीआईजी 13 तारीख रे केस रजिस्टर हला परे 13 तारीख रे ही पुलिस कोर्ट को पठाई दिया जाए एफआईआर कोर्ट को पठाई थिले डिस्पैच करी थिले से मजिस्ट्रेट रे मजिस्ट्रेट सामने रे नेक्स्ट वर्किंग डे रे उठा फाई थिला जो कि प्रैक्टिस अच्छी अपन समस्त मन थी 13, 14, और 15 अक्टूबर 2021 रे दशहरा की छुट्टी थिला सो नेक्स्ट वर्किंग डे रे मजिस्ट्रेट सामने रे जो प्रैक्टिस अच्छी ताको पुटअप किया जाए थिला तो से जो एलिगेशन आसुची कि पुलिस डेलिबरेटली ताकू डीले रे कोर्ट को पठाई दैट इज कंप्लीटली फॉल्स एंड बेसलेस एलिगेशन इन्वेस्टिगेशन रे सेमती किसी जिनस बाहरी नहीं कि विक्टिम रायपुर जाइथिला अलोंग विद अक्यूज्ड पुलिस इस एक केस रे प्रोफेशनल इन्वेस्टिगेशन करुची यूजिंग ऑल मोड्स साइंटिफिक फोरेन्सिक टेक्निकल पुलिस ए केस रे एबे पर्यंत 10 विटनेसेस के स्टेटमेंट 164 सीआरपीसी रे करी सारी छी एंड मोर देन 100 विटनेसेस के स्टेटमेंट 161 सीआरपीसी रे करी सारी छी ए स्टेज रे हमारे पाखरे किछि साइंटिफिक रिपोर्ट्स अच्छी जो विटनेस स्टेटमेंट संगरे प्रोसिक्यूशन को हमारे पूरा सपोर्ट करू छी हमें अपने एविडेंस ऊपर बहुत कॉन्फिडेंट अच्छी जो हमें अक्यूज्ड खिलाफ रे करी छी और एबे पर्यंत जो इन्वेस्टिगेशन करी छी ममिता हत्या मामलें पुणी मुहांमुही होती कांग्रेस नेता भक्त दास और बीजेडी कांग्रेस सांबादिक सम्मेलन करी हाइकोर्ट विचारपति द्वारा तदंत दावी करी मंत्री बहिष्कार सह पुलिस तदंत यार विश्वसनीयता को नहीं प्रश्न उठाई एपटे बीजेडी भक्त दास पु क्रांति दास को गोविंद साहू और मुहालिंग कलेज सह कौन संपर्क ताकू उठाई भक्तों को विवाद भितरकू टाणी ममिता हत्या मामलें सरकार को घेरिले भक्त हाइकोर्ट विचारपति तत्वावधान में तदंत दाबी मंत्री दिव्यशंकर मिश्रा बहिष्कार दाबी को पुणी दोहराई वरिष्ठ कांग्रेस नेता भक्तचरण दास जघन्य हत्याकांड में संपृक्त दोषी को सुरक्षा देवाई षड्यंत्र अभियोग कर भक्त तुरंत मंत्री को बहिष्कार कराऊ गोटे हाइकोर्टर सिटिंग जज द्वारा तार इन्वेस्टिगेशन कराऊ एवं बलांगीर एसपी और डीआईजी प्रश्न बलांगीर पुलिस तदंत प्रक्रिया उपरे प्रश्न उठाई कांग्रेस वरिष्ठ नेता से कहते हाइकोर्ट विचारपति तत्वावधान में तदंत कले सत सामना को आसिबो प्रकृत दोषी धरा पड़े बापा जो कथा कहिले पब्लिक डोमेन रे गणमाध्यम को प्रथम अपराधी मंत्री जदि ड्रप हो जाता अपराधर परिप्रकाश होता ड्रप है ना तो ताकू दबेबा पाए
କିମ୍ବା ତାକୁ ଯେକୌଣସି ପ୍ରକାର କଳେବଳେ କୌଶଳ କୌଶଳ ଚେଷ୍ଟା କରାଯାଇଥିବ ଏଥିରେ କିଛି ସନ୍ଦେହ ନାହିଁ। କାହିଁକି ହେଲାନି ମନ୍ତ୍ରୀଙ୍କ କଲ୍ ରେକର୍ଡ ଯାଞ୍ଚ? ମମିତା ମେହର ହତ୍ୟାକାଣ୍ଡ ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ, ତେଣୁ ଆଉ କିଏ ସାମିଲ ଓ ମନ୍ତ୍ରୀଙ୍କ ଭୂମିକା ଉପରେ ପୋଲିସର ନିରବତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଭକ୍ତ। ଏଭଳି ନୃଶଂସ ହତ୍ୟା ତଥ୍ୟକୁ ଘୋଡ଼େଇ ଦେବା ଭଳି ଷଡ଼ଯନ୍ତ୍ର ଏବଂ ଗୋଟିଏ ବ୍ୟକ୍ତି ଦ୍ୱାରା ଏ ହତ୍ୟା ହୋଇନପାରେ, ଏ ଘଟଣା ଗୋଟାଏ ଗ୍ରୁପ୍ ଅଫ୍ ଲୋକଙ୍କ ଦ୍ୱାରା ହୋଇଛି। ପ୍ରେସମିଟ୍ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ରାଜ୍ୟ ସରକାରଙ୍କୁ ଭକ୍ତ ଦାସ ଟାର୍ଗେଟ କରିଥିବା ବେଳେ କାଉଣ୍ଟର ପ୍ରେସମିଟ୍ କରିଛି ବିଜେଡି। ଯଦି ଆପଣ କହୁଛନ୍ତି କି ମନ୍ତ୍ରୀଙ୍କ ଏଥିରେ ସମ୍ପୃକ୍ତି ଅଛି, କାରଣ ଫଟୋ ଅଛି, ତାହେଲେ ଆପଣଙ୍କର ଫଟୋ ଆଉ ଦସ୍ତାବିଜ ଦୁଇଟା ଯାକ ବାହାରିଲାଣି। ଯେଉଁ ମନ୍ତ୍ରୀଙ୍କ ବିଷୟରେ ଆପଣ ଅଭିଯୋଗ କରୁଛନ୍ତି ତାଙ୍କଠାରୁ ବଡ଼ ଦୋଷୀ ଆପଣ ନା ନାହିଁ। କଂଗ୍ରେସକୁ ବିଜେପିର ବି ଟିମ୍ ବୋଲି କଟାକ୍ଷ କରି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର ମହାଲିଙ୍ଗ କଲେଜ ମ୍ୟାନେଜମେଣ୍ଟ ଟ୍ରଷ୍ଟ କାଗଜପତ୍ର ସାମ୍ବାଦିକ ସମ୍ମିଳନୀରେ ଦେଖାଇଛନ୍ତି। କିଏ ଏହି କ୍ରାନ୍ତି ଦାସ? ସସ୍ମିତ କହିଛନ୍ତି କଲେଜ ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି ଗୋବିନ୍ଦ ସାହୁ, ତେବେ ଟ୍ରଷ୍ଟର ସଭାପତିଙ୍କ ନାଁ ରହିଛି କ୍ରାନ୍ତି ଦାସ। ଏହି କ୍ରାନ୍ତି ଦାସ ଭକ୍ତ ଦାସଙ୍କ ପୁଅ କି ନାହିଁ ପ୍ରଶ୍ନ କରିଛନ୍ତି ସସ୍ମିତ। ଆପଣଙ୍କର ପୁଅ କ୍ରାନ୍ତି ଫାଉଣ୍ଡର ଟ୍ରଷ୍ଟି ମହାଲିଙ୍ଗ କଲେଜକୁ ଚଲାଉଥିବା ଯେଉଁ ଟ୍ରଷ୍ଟର ତାର ଫାଉଣ୍ଡର ଟ୍ରଷ୍ଟି କି ଏବଂ ତାର ସଭାପତି କି ଏଇଟା ସ୍ପଷ୍ଟ କରନ୍ତୁ ଶ୍ରୀ ଭକ୍ତ ଚରଣ ଦାସ। ଭକ୍ତଙ୍କୁ ଟାର୍ଗେଟ କଲେ ସସ୍ମିତ। ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ଭକ୍ତ ଦାସଙ୍କ ଫଟୋ ପ୍ରେସମିଟ୍ରେ ଦେଖାଇବା ସହ ଏହି ଫଟୋ 2020 ମସିହାର କି ନୁହେଁ ପ୍ରଶ୍ନ କରିଛନ୍ତି ସସ୍ମିତ। ବିହାର ତେଲେଙ୍ଗାନାରେ ଭକ୍ତ ଦାସଙ୍କ ନାଁରେ ଟିକେଟ୍ ଦେବା ପାଇଁ ଲାଞ୍ଚ ମାଗିଥିବା ଭଳି ଅଭିଯୋଗ ରହିଛି ବୋଲି କହିଛନ୍ତି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର। କି ଆପଣ 3 କୋଟି ଟଙ୍କା ଦେଲେ ଆପଣଙ୍କୁ ଇବ୍ରାହିମ ପାଟନମର ଆସେମ୍ବଲି କନ୍ଷ୍ଟିଚୁଏନ୍ସି ସିଟ୍ର ଟିକେଟ୍ ମିଳିବ। କିଏ ଭକ୍ତ ବାବୁ ବହୁତ ବଡ଼ ବଡ଼ ଗପ ଗପନ୍ତି, କିନ୍ତୁ ସେ ଦୁର୍ନୀତିରେ କେମିତି ଲିପ୍ତଟା ଆମେ କହୁନୁ, ତାଙ୍କ ଦଳର ଲୋକମାନେ କହୁଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଅଡି ବସିଛନ୍ତି ବିରୋଧୀ, ହେଲେ ବିରୋଧୀଙ୍କ ପାଖରେ ପ୍ରମାଣ ଥିଲେ କୋର୍ଟରେ ଦିଅନ୍ତୁ ବୋଲି ବିଜେଡି ଆହ୍ୱାନ ଦେଇ ଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲ ଓ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ। ସ୍ମାର୍ଟ ତାଲିକାରେ ସାମିଲ ହେଲା ବରଗଡ଼। ବିଜେପୁର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାର 12ଟି ବ୍ଲକର 3,64,000 ହିତାଧିକାରୀ ଉପକୃତ ହେବେ। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ବରଗଡ଼ ସହିତ ରାଜ୍ୟର 11ଟି ଜିଲ୍ଲା ଏହି ଯୋଜନାରେ ଏପର୍ଯ୍ୟନ୍ତ ସାମିଲ ହେଲେଣି। ଏହି ଅବସରରେ 5ଟି କାର୍ଯ୍ୟକ୍ରମରେ ରୂପାନ୍ତରିତ ହୋଇଥିବା ବିଜେପୁର 71ଟି ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। 298 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଶିଳାନ୍ୟାସ ସହ ବରଗଡ଼ କ୍ୟାନ୍ସର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି 2,090 କୋଟି ବ୍ୟୟରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପରୁ 2023 ସୁଦ୍ଧା ଚାଷୀ ପାଣି ପାଇବେ ବୋଲି ଘୋଷଣା କରିଛନ୍ତି ନବୀନ। 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି 2,500 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଏଥିରେ 2,090 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ରହିଛି। ଏହି ପ୍ରୋଜେକ୍ଟ କାମ ଆଗାଇ ଚାଲିଛି ଏବଂ 2023 ସେପ୍ଟେମ୍ବର ସୁଦ୍ଧା ଏହି ପ୍ରୋଜେକ୍ଟରୁ ପାଣି ମିଳିବ। ଅତାବିରା ଥାନାକୁ ଘେରାଉ କଲେ କଂଗ୍ରେସ କର୍ମୀ। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଚୁରିଆଙ୍କ ପିଏସ୍ଓ ବନ୍ଧୁକ ଦେଖାଇବା ଘଟଣାରେ ଉତ୍ତେଜନା ପ୍ରକାଶ ପାଇଛି। ଆଜି ବିଧାୟିକାଙ୍କ ଗାଡ଼ି ଉପରେ ଅଣ୍ଡା ମାଡ଼ ପରେ ହିର୍ଲିପାଲିଠାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ସ୍ନେହାଙ୍ଗିନୀ। ତେବେ ଡୁମ୍ବେରୁପାଲି ଛକଠାରେ ବିଧାୟିକାଙ୍କ ଡ୍ରାଇଭର ଓ ପିଏସ୍ଓଙ୍କ ସହ କଂଗ୍ରେସ କର୍ମୀ ପଚସା କରିଥିଲେ, ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏହାକୁ ନେଇ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସ କର୍ମୀଙ୍କୁ ବିଧାୟିକାଙ୍କ ପିଏସ୍ଓ ବନ୍ଧୁକ ଗାଡ଼ି ଦେଖାଇଥିଲେ। ଘଟଣାସ୍ଥଳରେ ଅତାବିରା ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବିଧାୟିକାଙ୍କ ଡ୍ରାଇଭର ଓ ପିଏସ୍ଓଙ୍କ ନାଁରେ ଗାଳି ଗୁଲଜ କରିବା ଓ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ମାରିଦେବାକୁ ଧମକ ଦେଇଥିବା ନେଇ ଅତାବିରା ଥାନାରେ କଂଗ୍ରେସ କର୍ମୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଧାୟିକାଙ୍କ ଡ୍ରାଇଭର ଓ ପିଏସ୍ଓଙ୍କୁ କଂଗ୍ରେସ କର୍ମୀମାନେ ମାରପିଟ କରିଥିବା ଅଭିଯୋଗ ମଧ୍ୟ ହୋଇଛି।
ଏହି ଘଟଣାକୁ ନେଇ ଅତାବିରା ଥାନା ଆଗରେ ଶତାଧିକ କଂଗ୍ରେସ କର୍ମୀ ଏକାଠି ହୋଇଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆଗାମୀ 15 ତାରିଖ ବେଳକୁ ଏହା ଆଣ୍ଡାମାନ ଉପକୂଳରେ ପହଞ୍ଚିବ। ସେହିପରି ଅବପାତର ରୂପ ନେଇ 18 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହା ଉପକୂଳ ଅତିକ୍ରମ କରିବା ସମୟରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇପାରେ, ଫଳରେ ଆନ୍ଧ୍ର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବ। ତେବେ ଉପକୂଳ ଅତିକ୍ରମ କରିବା ସମୟରେ 40 କିଲୋମିଟରରୁ କମ୍ ବେଗରେ ପବନ ବୋହିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ନିମ୍ନ ଚାପରେଖା ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସେହିପରି ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ସର୍ବାଧିକ 137.6 ଏବଂ ଆସ୍କାରେ 125.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅଦିନିଆ ବର୍ଷାରେ ଭାଙ୍ଗିଯିବାକୁ ବସିଛି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ଧାନ ଅମଳ ସମୟରେ ଲଗାତାର 2 ଦିନ ଧରି ବର୍ଷା ହେବାରୁ ଫସଲ ଉଜୁଡ଼ିବାର ଆଶଙ୍କା ବଢ଼ିଯାଇଛି। ବର୍ଷା ପାଣିରେ ପଡ଼ି ଧାନ ନଷ୍ଟ ହେବାକୁ ବସିଛି, ଆଉ ପାଣି ଭର୍ତ୍ତି କ୍ଷେତକୁ ଦେଖି କରଜ ସୁଝିବା ଚିନ୍ତାରେ ଘାଣ୍ଟି ହେଉଛନ୍ତି ଗଞ୍ଜାମ ଓ ଗଜପତି ଜିଲ୍ଲାର ଚାଷୀ। ଲଗାଣ ବର୍ଷାରେ ବୁଡ଼ିଲା ବିଲ, ପାଣିରେ ଭାସିଲା ପାଚିଲା ଧାନ। ଏବେ ବର୍ଷା ହୋଇନଥିଲେ କଟା ହୋଇଥିବା ଏହି ଧାନ ଚାଷୀଙ୍କ ଖଳାକୁ ଆସିଥାନ୍ତା। ଧାନ ଅମଳ କରି ଚାଷୀ ବର୍ଷକ ପାଇଁ ଖାଦ୍ୟ ରଖିବା ପରେ ବଳକା ଧାନକୁ ବିକି 2 ପଇସା ରୋଜଗାର କରିଥାନ୍ତେ। ହେଲେ ଏବେ ଆଉ ଏହି ଧାନ ଖଳାକୁ ଆସିବ ବୋଲି ଭାବି ପାରୁନାହାନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଚାଷୀମାନେ। ଶହ ଶହ ଏକର ଜମିରେ ଧାନ ଓଦା ହୋଇଯିବାରୁ ଅମଳକୁ ନେଇ ଚାଷୀ ଆଶଙ୍କା କରିଛନ୍ତି। ସବୁ ଧାନ ବର୍ଷା ହେଇକିରି ସବୁ ଭାସି ପଳେଇଲା, ଆଉ ପାଚିଗଲା ତ ଧାନ, କାଟିକିରି ପକେଇଦେଲି, ସବୁ ପୋଚିକା ହେଇଗଲା। ଚାଷ କରୁଥିଲୁ ସବୁ ଗୁତାକୁ ଆଜ୍ଞା ଅଧା ଅଧା, ସେ ଚଷା ମାଗିଲେ ମୁଁ କେଉଁଠୁ ଦେବି। ଲଗାଣ ବର୍ଷାରେ ପୁରା ଧାନ ପୁରା ନଷ୍ଟ ହେଇକିରି ଗଦା ହେଇଗଲାଣି ଆଜ୍ଞା। 5 ଏକର ଜମି ମୁଁ ଚାଷ କରୁଛି ଆଜ୍ଞା। ବର୍ଷ ସାରା ଆମର ଗଲା ହାରି ଖାଉଛି, ପିଲାମାନଙ୍କୁ କେମିତି ଦେବୁ, ପୋଷିବୁ, କ'ଣ କରିବୁ। କେବଳ ପୋଲସରା ନୁହେଁ, ସାରା ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିଛି। ଲଘୁଚାପ ବର୍ଷା ଚାଷୀଙ୍କ ଆଖିର ଲୁହ ହୋଇଯାଇଛି। ତେବେ ଶହ ଶହ ଏକର ଜମିରେ ବର୍ଷା ପାଣି ବହୁଛି। ଗୁରୁବାରଠାରୁ ବର୍ଷା ଲାଗି ରହିଥିବାରୁ ଚାଷ କାମ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଜିଲ୍ଲାର ଭଞ୍ଜନଗର, ବୁଗୁଡ଼ା, ଶେରଗଡ଼, ସୋରଡ଼ା ଓ ବେଲଗୁଣ୍ଠାରେ ଚାଷୀ ଧାନ କାଟି ଜମିରେ ପକାଇଥିବା ବେଳେ ସେଥିରେ ବର୍ଷା ପାଣି ମାଡ଼ିଯାଇଛି। ଧାନ ପନିପରିବା ସବୁ ତ ନଷ୍ଟ, ପଦରେ ଆଣ୍ଠିଏ ପାଣି, ଆଉ ବିଲମାଳ କେତେ ଦିନ ପାଣି। ଏବେ ବର୍ତ୍ତମାନ ଆମେ ଯେତେକ ମଞ୍ଜି ପକେଇଥିଲୁ 3000 ଟଙ୍କାର ମଞ୍ଜି ପକେଇଥିଲୁ ତଳି ପନିପରିବାରେ। ଗଞ୍ଜାମ ଭଳି ଗଜପତି ଜିଲ୍ଲାରେ ମଧ୍ୟ ଧାନ ଚାଷକୁ ପ୍ରଭାବିତ କରିଛି ଲଗାଣ ବର୍ଷା। 48 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଜାରି ରହିଥିବାରୁ ପାଚିଲା ଧାନ ବିଲରେ ପାଣି ଜମି ରହିଛି। ଧାନ ଗଛ ସବୁ ବିଲ ପାଣିରେ ଶୋଇପଡ଼ିଛି। ସେହିପରି ଚାଷୀ କିନ୍ତୁ ଧାନକୁ ଆଡ଼େଇ ବିଲରୁ ପାଣି କାଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ମୁଁ 8 ଏକର ବିଲ ଚାଷ କରୁଛି, ଆଉ ଇଏ ହେଉଛି ଆମର 3 ଦିନ ହେଲା ବର୍ଷା ହେଲା, ଏବେ ଧାନ ସବୁ ନଷ୍ଟ ହେଲା। ତାପରେ ସବୁ ତିନ୍ତି ଗଲା ପରେ ଆମର ଗଭର୍ଣ୍ଣମେଣ୍ଟ ସେ ଧାନ କିଣିବନି, ଆମେ ବଞ୍ଚିବାକୁ କେମିତି କ'ଣ କରିବୁ ବୋଲି ଆମେ ଇଏ ହୋଇଯାଉଛୁ। ତାପରେ ଆମର ସରକାର କ'ଣ ହେଲେ ଆମକୁ ଦେଖିଥିଲେ ଭଲ ହେଇଥାନ୍ତା। 5 ଏକର ବିଲ ଅଛନ୍ତି ଆଜ୍ଞା, ସମସ୍ତେ ପଡ଼ିଗଲା ଆଜ୍ଞା, ସବୁ ପଡ଼ିଗଲା, ପଡ଼ିକରି ସବୁ ନଷ୍ଟ ହେଇଗଲା। ପାଣି ପଡ଼ି ଯାଉଛନ୍ତି, ପାଣି ଉପରେ ଗଡ଼ି ଯାଉଛନ୍ତି, ପାଣି ନଷ୍ଟ ହେଲା, ଧାନ ରଙ୍ଗ ଚେଞ୍ଜ ହେଇଗଲା। ତାଙ୍କେ ଏବେ ଗଭର୍ଣ୍ଣମେଣ୍ଟ କ'ଣ ନେବୁ ନ ନେବୁ ମୁଁ କହିପାରିବୁ ନାହିଁ, ସେଇଟା ନେଲେ କିଛି ନାହିଁ, ନ ନେଲେ ଆମେ ବଞ୍ଚିବାକୁ କେମିତି। ଚଳିତ ବର୍ଷ ଖରିଫ ଚାଷ ଆରମ୍ଭରୁ ହିଁ ପ୍ରାକୃତିକ ବିପର୍ଯ୍ୟୟ ଚାଷ କାମରେ ବାଧା ସୃଷ୍ଟି କରିଥିଲା। ନିଅଣ୍ଟିଆ ବର୍ଷା ପାଇଁ ତଳିବୁଣା କାର୍ଯ୍ୟ ମଧ୍ୟ ବିଳମ୍ବ ହୋଇଥିଲା। ପରବର୍ତ୍ତୀ ସମୟରେ ଜଳାଭାବ ଯୋଗୁଁ ଅନେକ ଜମି ପଡ଼ିଆ ପଡ଼ିଲା। ତେବେ କେନାଲ ଓ ନଦୀ ପାଣିକୁ ବ୍ୟବହାର କରି ଯେତିକି ଚାଷ ହୋଇଥିଲା ସେହି ଧାନ ଅମଳ ବେଳକୁ ତାକୁ ଧୋଇ ନେବାକୁ ଆସିଛି ଆଉ ଏକ ଲଘୁଚାପ ବର୍ଷା। ପୋଲସରାରୁ ଅତ୍ରି ପଟ୍ଟନାୟକ, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ ଓ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଭିନ୍ନ ବର୍ଗରେ ବିଶିଷ୍ଟ ଖେଳାଳିଙ୍କୁ ରାଷ୍ଟ୍ରପତି ଭବନରେ ଆଜି ଖେଳ ପୁରସ୍କାର ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2020 ଟୋକିଓ ଅଲମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିବା ନୀରଜ କୁମାରଙ୍କ ସମେତ 12 ଜଣଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆଯାଇଛି।
ସେହିପରି ପାରାଅଲମ୍ପିକ୍ସରେ ସୁନାପଦକ ଜିତିଥିବା ଓଡ଼ିଶାର ପ୍ରମୋଦ ଭଗତ ବି ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଛନ୍ତି। ସେହିଭଳି 9 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଦିଆଯାଇଛି ଏବଂ 35 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଦେଇଛନ୍ତି ରାଷ୍ଟ୍ରପତି। ଏମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଅଛନ୍ତି, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିତାସ। ରିମାଣ୍ଡରେ ଗଲେ ରାଜଧାନୀରେ ଆତଙ୍କ ଖେଳାଇଥିବା କେଭିଏନ୍ ଗ୍ରୁପ୍ର 5 ଜଣ ସଦସ୍ୟ ଚେଙ୍ଗ, ସୋନିଆ, ରାହୁଲ ଓ ସୋମନଙ୍କ ସମେତ 5 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ନୟାପଲ୍ଲୀ ଥାନା ପୋଲିସ। ରିମାଣ୍ଡରେ ଆଣିବା ପରେ ପୋଲିସ ସେମାନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ନେଇ ସୂଚନା ରହିଛି। ବିଭିନ୍ନ ମାରଣାସ୍ତ୍ର ବିଶେଷ କରି ଚୋରା ବନ୍ଧୁକ କାରବାର ଲିଙ୍କ ଖୋଜିବା ପାଇଁ ପୋଲିସ ଘନ ଘନ ଜେରା କରିବ ବୋଲି ସୂଚନା ମିଳିଛି। ଏତେ ମାତ୍ରାରେ ଅସ୍ତ୍ରଶସ୍ତ୍ର କେଉଁ ଲିଙ୍କରେ ସେମାନଙ୍କ ପାଖକୁ ଆସୁଛି, କିଏ ସେମାନଙ୍କୁ ଚୋରା ବନ୍ଧୁକ ଯୋଗାଉଛୁ ଓ ଏହି କାରବାରର ଚେର କେତେ ବାଟ ଯାଏ ଲମ୍ବିଛି ସେ ବିଷୟରେ ଜାଣିବା ପାଇଁ ଗୁରୁତ୍ୱ ଦେବ ପୋଲିସ। ସେହିଭଳି କେଭିଏନ୍ ଗ୍ୟାଙ୍ଗର ମୁଖିଆ ଦେବୀ ପ୍ରସାଦ ଜେନା ଓରଫ ବୁବୁ ସମେତ ଅନ୍ୟ 20 ଜଣ କେଉଁଠି ଅଣ୍ଡରଗ୍ରାଉଣ୍ଡ ହୋଇଛନ୍ତି ସେ ବାବଦରେ ମଧ୍ୟ ପଚରାଉଚରା କରିପାରେ ପୋଲିସ। ସୂଚନା ଅନୁସାରେ ଏପର୍ଯ୍ୟନ୍ତ କେଭିଏନ୍ ଗ୍ୟାଙ୍ଗର 9 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଭିଡ଼ିଓ ଭାଇରାଲ କରିଥିଲେ ଯେଉଁଥିରେ ହାତ ହତିଆର ବନ୍ଧୁକ ଧରିକି ସେମାନେ ଆତଙ୍କ ସୃଷ୍ଟି କରିଥିଲେ, ସେ ବାବଦରେ ଆମେ ଯେଉଁ ହାତ ହତିଆର ସେମାନେ ପାଇଥିଲେ ବନ୍ଧୁକ ହଉ କିମ୍ବା ଖଣ୍ଡ ଯାହା ବି ଥିଲା ତାଙ୍କ ପାଖରେ, ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁ ଜାଗାରେ ଥିଲା ତାଙ୍କର, ଆଉ ଏବେ ସେସବୁ ଜିନିଷକୁ ଆମେ ରିକଭର କରିବା ଲାଗି ତାଙ୍କୁ ଅଣାହେଇଛି। ଆଉ ଅଧିକ ଇନ୍ଭେଷ୍ଟିଗେସନ୍ ଆଉ ତାଙ୍କ ବିରୁଦ୍ଧରେ ଆଉ ତଥ୍ୟ ପ୍ରମାଣ ସଂଗ୍ରହ କରିବା ଲାଗି ତାଙ୍କ ରିମାଣ୍ଡର ପର୍ପସ୍।